ଫାଇଦା ଉଠାଇଲେ, ଲୋକଙ୍କ ଖରାପ ସମୟରେ ରାଜକୋଷରେ ଚୂନ ଲଗାଇଲେ, ଆଉ ଏବେ ମୁହଁ ଲୁଚାଇବା ପାଇଁ ଅଙ୍କ ପଢାଉଛନ୍ତି ବିଜେଡି ଦଳର ପ୍ରବକ୍ତାମାନେ। ଅଙ୍କ ପଢାଇବା ବନ୍ଦ କରନ୍ତୁ। ଆଉ ରାଜ୍ୟ ସରକାର କିଟ୍ କିଣା କେଳେଙ୍କାରୀ ଉପରେ ତଥ୍ୟ ରଖିବାକୁ ଆହ୍ୱାନ କରିଛି ସିଭିଲ ସୋସାଇଟି ସଂଗଠନ। ସଂଗଠନ ସିଧା ସିଧା ଅଭିଯୋଗ କରିଛି ଯେ ଗାଲୁଆଙ୍କର ବାରବାଟି ଚାଷ ପରି ଗୋଟିଏ ପରେ ଗୋଟିଏ ଉତ୍ତର ଆସୁଛି। ସେପଟେ ରାଜ୍ୟ ସରକାରଙ୍କର ଏପରି କାର୍ଯ୍ୟକୁ ସିଧା ସିଧା ସମାଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ସହଦେବ କହିଛନ୍ତି ସବୁ କାର୍ଯ୍ୟରେ ସ୍ୱଚ୍ଛତା ଆସିବା ଦରକାର, ଟେଣ୍ଡର କାଟିବା ନେବା ହୁଏ ନାହିଁ, କୋଟେସନ ମାଗିବା ଦରକାର, ଜରୁରୀ ପରିସ୍ଥିତି ପାଇଁ ନିୟମ ଅଛି, ସରକାର ମାନୁନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସହଦେବ। ସେ ହେଲ୍ଥ ଡିପାର୍ଟମେଣ୍ଟ କାହିଁକି, ମୋର ସନ୍ଦେହ ହେଉଛି ଟେଣ୍ଡର କରିଦେଉଛନ୍ତି, ଟେଣ୍ଡର କାଟିଦେଉଛନ୍ତି, ଏଗୁଡ଼ା କ'ଣ ହୁଏ, ଏମିତି ହୁଏନି। ତାଛଡ଼ା ଅନ୍ୟ ଜଣେ କହିଲା ବୋଲି ଏତେ ଦର କିଣିବ, ତୁମେ ସେତେ ଦର କିଣିବା ବାଧ୍ୟ, ତାଠୁ କମ୍ ବି ମିଳିପାରେ, ଯଦି ନ ମିଳିଲା ବେଶୀ ହେଇପାରେ କି ମନା କରୁନି, କିନ୍ତୁ କୋଟେସନ ମାଗିବ ନା। ଜଣେ କହିଦେଲା ବୋଲି ତୁମେ ଅନ୍ୟ ଜଣେ ଶସ୍ତା ମିଳୁଥିଲେ ବି ତୁମକୁ ମ୍ୟାକ୍ସିମମ୍ କେତେ ଦେଇପାରିବ ତା କହିଦିଆଗଲା, ତା ମାନ ତୁମେ ମ୍ୟାକ୍ସିମମ୍ ମିଳିଛ, ସର୍ବାଧିକ ମୂଲ୍ୟ ମାନେ ସେ ସବୁଠୁ ବେଶୀ, ଯଦି ନ ମିଳେ ଯଦି ମିଳୁଛି ସତରେ କାହିଁ ନ ହେବ। ଆମକୁ ଅଙ୍କ ମାଷ୍ଟର ଭଳିଆ ପଢ଼ାନ୍ତୁନି, ଆମେ ଯାହା ପ୍ରଶ୍ନ କରୁଛୁ ତାଙ୍କର ଯଦି ସଚ୍ଚା ହାତ ଅଛି ଉତ୍ତର ଦିଅନ୍ତୁ। ଆମେ ପ୍ରଶ୍ନ କରୁଛୁ ଗୋଟେ ଚିଠିରେ ରହିଲା 10 ଟଙ୍କାରୁ ଅଧିକା କିଣା ହେଇପାରିବନି, ଆଉ ଗୋଟେ ଚିଠିରେ ରହିଲା 16 ଟଙ୍କାରୁ ଅଧିକରେ ବିକ୍ରି ହେଇପାରିବନି, ତେଣୁ ରିଟେଲ୍ ପ୍ରାଇସ୍ରେ ବିକ୍ରି ହେବ, ଜେନେରାଲ ପ୍ରାଇସ୍ରେ ସେ କିଣିବେ ଏତିକି ଟଙ୍କା ଭିତରେ। ସେ ଦୁଇଟା ଚିଠିକି ମିସ୍ଇଣ୍ଟରପ୍ରିଟେସନ୍ କରି ଇଏ 24 ଟଙ୍କାରେ କିଣିଲେ ଏବଂ ଚେକ୍ ଧରିକି ବୁଲିଲେ ରାଜ୍ୟ ଯେ ଆଜ୍ଞା କିଏ ଦେବ, ଆମେ ଯେତେ ପାଇବା ଆମେ ସମୁଙ୍କୁ ସେତେ ପଇସା ଦେବୁ, ତାର ଉତ୍ତର ଦିଅନ୍ତୁ। ସେପଟେ ସରକାରଙ୍କର ଏପରି କାର୍ଯ୍ୟକୁ ନେଇ କୋର୍ଟକୁ ଯିବାକୁ ଚେତାବନୀ ଦେଇଛି କଂଗ୍ରେସ। ଅନ୍ୟପଟେ ବିଜେପି କହିଛି ରାଜ୍ୟରେ ଏପରି ପରିସ୍ଥିତିରେ ଦୁର୍ନୀତି କରିବା ଦୁର୍ଭାଗ୍ୟଜନକ। ଯଦି ପଇସା ହେରଫେର ହେଇଛି, ପଇସା ଲୋକଙ୍କ ପାଖକୁ ଫେରିବା ଦରକାର, ଯିଏ ପଇସା ଚୋରି କରିଛି ସିଏ ଦଣ୍ଡିତ ହେବା ଦରକାର, ସିଏ ଜେଲ୍ ଯିବେ କି ଯାହା ଯାହା ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଡିସିପ୍ଲିନାରୀ ପ୍ରୋସିଡିଙ୍ଗସ୍ ଏଗୁଡ଼ା ସବୁ ହେବା ଦରକାର। କିନ୍ତୁ ଖାଲି କହିକିରି ଯଦି ନ କରିବେ ତାହେଲେ ଲୋକେ କ'ଣ ଦେଖୁନାହାନ୍ତି, ଆପଣ ଖସେଇ ଦେଇ ଖସେଇବାକୁ ଚେଷ୍ଟା କରୁଥାଇ ପାରନ୍ତି ଆପଣଙ୍କ ଲୋକଙ୍କୁ, କିନ୍ତୁ ଲୋକେ ସବୁ ଦେଖୁଛନ୍ତି। ଗରିବ ଜନସାଧାରଣଙ୍କ ଅର୍ଥକୁ ବାଟମାରଣା କରୁଛନ୍ତି, ହିସାବ ଦେଉନାହାନ୍ତି, ଅଡିଟ୍ ହେଉନି, କିଛି ନାହିଁ। ଯିଏ ଯାହା ମନ ଇଚ୍ଛା କିଣିଲା, ଯିଏ ଯାହା ମନ ଇଚ୍ଛା ବାଣ୍ଟିଲା, ତେଣୁ ଆମେ ବାଧ୍ୟ ହୋଇକି ପଶି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯଦି ସରକାର କେତେ ଦିନ ଟାଇମ୍ ବି ନ ଶୁଣନ୍ତି ତାହେଲେ ବାଧ୍ୟ ହୋଇ କୋର୍ଟକୁ ଯିବେ। ସେପଟେ ରାଜ୍ୟର ବିପତ୍ତି ବେଳେ ମହାଲୁଟ ହୋଇଥିବାର ଅଭିଯୋଗ ହୋଇଛି, ହେଲେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଉତ୍ତର ଦେବେ ତାଙ୍କ ଦଳର ପ୍ରବକ୍ତାମାନେ, ଯାହାକୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି ଏ ସରକାରରେ ମନ୍ତ୍ରୀଙ୍କ ପାଖରେ କ୍ଷମତା ନାହିଁ କି ମନ୍ତ୍ରୀମାନେ ଉତ୍ତର ରଖିବାକୁ ତାଙ୍କ ପାଖରେ ଦସ୍ତାବିଜ ନାହିଁ। ଶୁଣନ୍ତୁ, ସେଇଟା ଉପରେ ମୁଁ କହିବାର କିଛି ନାହିଁ, ସିଏ ଅଲରେଡି କହିସାରିଛନ୍ତି ଆମ ପ୍ରବକ୍ତାମାନେ, ସିଏ ତା ବାଟରେ ଚାଲିଛି, ମୁଁ ସେ କଥା ଉପରେ କହିବାଟା ଠିକ୍ ହେବନି। ତାଙ୍କ ପାଖରେ ଉତ୍ତର ଦେବାର କ୍ଷମତା ନାହିଁ ଏବଂ ତାଙ୍କ ପାଖରେ ଦସ୍ତାବିଜ ବି ମଧ୍ୟ ନାହିଁ। ବିପର୍ଯ୍ୟୟ ସମୟରେ ମହାଲୁଟ, ବିବାଦରେ ସ୍ୱାସ୍ଥ୍ୟ ବିଭାଗ, ପିପି କିଟ୍ କିଣା ରହୁଛି ବ୍ୟାପକ ଦୁର୍ନୀତି, ଅଭିଯୋଗ ଉପରେ ଅଭିଯୋଗ, ହେଲେ ଘଟଣାରେ ରାଜ୍ୟ ସରକାର ମୁହଁ ନ ଖୋଲିବା ଘଟଣାକୁ ନେଇ ବଡ଼ କିନ୍ତୁ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ରୋଶନ ରଥ ଓ ସନ୍ତୋଷ ସେନାଙ୍କ ରିପୋର୍ଟ, ଦର୍ଘ ଷ୍ଟାଡିନ୍।